ଯେତେବେଳେ ଆପଣ ସେଇ ପୁରା କୋଟ୍ ପିନ୍ଧିକି ରେଡି ହେଇଯାଆନ୍ତି ସେଇ ସମୟରେ ସିଚୁଏସନ୍ କେମିତି ଥାଏ? ଯେତେବେଳେ ଏମିତି କିଛି ସିଚୁଏସନ୍ ଆସିଛି କି ଆପଣ ନିଜକୁ ଗୋଟେ ଦେଖୁଥିବେ ସେଇଭଳିଆ କାହାଣୀ, ଆପଣ ପାଖରେ ଏମିତି କିଛି ଗୋଟେ ଘଟଣା ଥିବ, ଆପଣ ସେଇଠି ତାକୁ ବିଚାର କରୁଥିବେ, ଆଉ ସେତେବେଳେ କେମିତି ଲଢ଼ନ୍ତି ସେଇ ସମୟର ଫିଲିଙ୍ଗସ୍? ଆକ୍ଚୁଆଲି ବିଚାର ତ ଆମେ କରୁନି, ଆମେ ଯେକୌଣସି କେସ୍ ହେଲେ ଆମେ କାହା ସହିତ ଲଢ଼ିଲା ବେଳେ ଟ୍ରାଏଲ୍ ଟ୍ରାଏଲ୍ କରୁ, ବାସ୍ ଅପୋଜିଟ୍ ଥାଏ, ଅପୋଜିଟ୍ ତ ପ୍ରାୟ ଗଭର୍ଣ୍ଣମେଣ୍ଟ ହିଁ ଥାଏ, ତ ଆମେ କେସ୍ ଅନୁସାରେ ଟ୍ରାଏଲ୍ କରୁ, ବିଚାର ତ ବିଚାରପତି ହିଁ କରନ୍ତି, ତା'ର କାମ ଅଲଗା, ଆପଣଙ୍କୁ କେସ୍ଟା ପୁରା ତା ସେଇଟା ହେଲା ପ୍ରପର୍ଲି ପ୍ରାକ୍ଟିସ୍ ୱାର୍କ ଆଣ୍ଡ ଯେତିକି ଥିଓରି ଯେତିକି ପ୍ରାକ୍ଟିକାଲ ସେତିକି ଦରକାର, ତା ସହିତ କିଛି ଆର୍ଟିଫିସିଆଲ କୌଣସି ଲିଙ୍କ ନାହିଁ କି କୌଣସି ପୁରା ପାଠ ପଢ଼ିବା ୱାର୍କ, ଯାହା ସେକ୍ସନ୍ ଲାଗିଥାଏ କି ଯାହା ଆମେ ସେଇଟାକୁ ପଢ଼ିକି ଥର ହୋଇକି ତାକୁ ଟ୍ରାଏଲ୍ କରୁ। ଯେବେ ଫାର୍ଷ୍ଟ ଡେ ଥିଲା, ଫାର୍ଷ୍ଟ ଡେ ଯେତେବେଳେ ଯାଇଥିଲେ, ସେମିତି କିଛି ସିଚୁଏସନ୍ ରହିଛି କି ଯେତେ ସବୁବେଳେ ମନେ ରହିବ? ଆକ୍ଚୁଆଲି ମୋତେ ଆକ୍ଚୁଆଲି କୌଣସି ଜିନିଷଟେ ଫାର୍ଷ୍ଟ ଡେ କି କୌଣସି କାମରେ ମୋତେ ଡର ଲାଗେନି, କାରଣ ମୁଁ ବହୁତ ଡେୟାରିଂ ଛୁଆ ପଡ଼ୁ, କୌଣସି କାମରେ ଡର ଲାଗେନି ମୋତେ। ମୋର ବହୁତ ଜଣେ ସିନିୟର ଭାଇ ବିରିକା ଥିଲେ ଯିଏକି ପୂର୍ବରୁ ଚିହ୍ନା ପରିଚୟ, ତ କହିଲେ ତୁ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କରିବୁ ତ ଫାର୍ଷ୍ଟ ଡେ ତତେ ଗୋଟେ ଡିଫରେଣ୍ଟ ଫିଲ୍ଡରୁ ଆସିବୁ, ତତେ ଗୋଟେ ଭୟ ଲାଗିବ, ଇଏ ଲାଗିବ, ସେ ଲାଗିବ, ତୁ କେମିତି ଟିକେ କିଛି ଦିନ ମ୍ୟାନେଜ୍ କରିନେବୁ, 15 ଦିନ ମାସେ 2 ମାସ, ତା'ପରେ ତୁ। ମୋତେ ଭୟ ଲାଗେନି ଭାଇ, ମୋତେ କାମ କରିବାର ଅଛି, ବାସ୍ ଯିବି। ଫାର୍ଷ୍ଟ ଯେତେବେଳେ ଗଲି ମୁଁ 15 ଦିନ ମାସେ ଆଗ ଷ୍ଟଡି କଲି, ନିଜେ ଶୁଣେ କୋର୍ଟରେ ବସିକି ଟ୍ରାଏଲ୍ ଗୁଡ଼ା, ତ କିଛି କିଛି ଫିଲ୍ କରେ, ମାନେ ବହୁତ ଲୟର୍ସ ମାନେ ପ୍ଲସ୍ ମାଜିଷ୍ଟ୍ରେଟ୍ ମାନେ ବି ମୋର ବହୁତ ଫ୍ୟାନ୍ସ ଥାଆନ୍ତି, ସେମାନେ ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ତ ମୋତେ ଟିକେ ଇଏ ଫିଲ୍ ଲାଗେ, ନୋ ଡାଉଟ୍ କି ମୁଁ ଏଇଠି କେମିତି ଆଡ଼ଜଷ୍ଟ କରିବି କ'ଣ କାଳେ, ତ ସେଇଟା ଟିକେ ଫିଲ୍ ହୁଏ, ତ ତାଙ୍କୁ ମୁଁ କନଫିଡେନ୍ସ ଦିଏ ନାହିଁ। ବର୍ତ୍ତମାନ ରାଇଟ୍ ନାଓ ଆଇ ଆମ୍ ଆ ଲୟର୍, ଆଇ ୱିଲ୍ ଡୁ ମାଇ ୱାର୍କ ଆଣ୍ଡ ୟୁ ଜଷ୍ଟ ଡୁ ୟୋର୍ ୱାର୍କ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।